ମାଛ ବେଙ୍ଗଲୀ ମାନେ ମୁଁ ଶୁଣିଛି ବହୁତ ମାଛ ଖାଆନ୍ତି, କିନ୍ତୁ ଆମ ଓଡ଼ିଆ ମାନେ ବି କିଛି କମ୍ ନୁହଁ। ଓଡ଼ିଆ ମାନଙ୍କର ପ୍ରିୟ ଆମିଷ ଭିତରେ ସବୁଠୁ ବେଷ୍ଟ ଆମିଷ ହେଉଛି ମାଛ। ଯେଉଁମାନେ ଆମିଷ ଖାଆନ୍ତି ସେମାନେ ଆମିଷ ବାର ହେଲା ମାନେ ମାଛଟିକୁ ଖୋଜନ୍ତି। ସେ ରୋହି ହେଉ, ଭାକୁର ହେଉ, ଚିଙ୍ଗୁଡ଼ି ହେଉ ବା ଅନ୍ୟ କୌଣସି ସାମୁଦ୍ରିକ ମାଛ ହେଉ, ମାଛ ଘରେ ରହିବା ନିହାତି ଆବଶ୍ୟକ। ଆଉ ଯେଉଁମାନେ ସମୁଦ୍ର କୂଳିଆ ଲୋକ ସେମାନେ ତ ମାଛ ନହେଲେ ଆଜ୍ଞା ତାଙ୍କ ତଣ୍ଟିରେ ଭାତ ଗଳିବନି। ମୁଁ ବି ସମୁଦ୍ର କୂଳିଆ ଲୋକ, ଚନ୍ଦ୍ରଭାଗା ପାଖରେ ଆମ ଘର, ତ ମାଛ ନହେଲେ ମୁଁ କେମିତି ଚଳିବି ଯେ? ସେଥିପାଇଁକା ପ୍ରତି ବାରରେ ସ୍ୱାମୀକୁ ସକାଳେ ଉଠେଇକିରି କୁହେ ତ ମୋତେ ଭାତ ଦିଅ ନ ଦିଅ, କିନ୍ତୁ ସକାଳେ ମୁଁ ପଖାଳ ରଖିଛି କାଲିର ଭାତ ପଖାଳିକିରି, ମୋତେ ମାଛ 2 ପିସ୍ ଆଣିକି ଦିଅ, ମୁଁ ପଖାଳ ସାଙ୍ଗରେ ମାଛ ଭଜା ଲଗେଇକିରି ଖାଇବି। ସିଏ ଏତେ ଆମିଷ ଖାଉନଥିଲେ, କିନ୍ତୁ ମୁଁ ଯେବେଠୁ ତାଙ୍କୁ ବାହା ହେଇକି ଆସିଲାଣି ତାଙ୍କୁ ବି ମୋ ସାଙ୍ଗରେ ଭାଗିଦାରୀ କରିସାରିଲାଣି। ସେ ଏବେ ମାଛ ନହେଲେ ପଖାଳ ଖାଉନାହାନ୍ତି।